रक्षा बंधन रे असहाय महिलांक भाई साजिले डाबुगा विधायक मनोहर रंधारी राखी बांधी बढ़ाइले सहायतार हात ए होछंती गाबरैलगुडा गाँर से ही महिला मधुस्मिता राय पांच वर्ष तलु स्वामी मृत्यु होईछि परिवार कहिले केवल सात वर्षर झियो हेले एतिकिरे सरिनी मधुस्मितांक दुख रक्त संक्रमण सह हृद्रोगरे मध्य से पीड़ित एही असमय रे भाईसाजी मधुस्मितांक सह ठिया होईछंती विधायक मनोहर रंधारी देखंतु मु आज बहुत आनंदित जे मधुस्मिता राय भली जणे महिला जे कि असहाय थिले एवं से तांकर बहुत असुविधा थिला मु जानिबा पाइली विशेष सूत्र जानला पर मु निष्पत्ति नेली ତାଙ୍କ ଘରେ ଯେତେବେଳେ ମୁଁ ଗଲି ସେ ମୋତେ ଆଜି ରକ୍ଷାବନ୍ଧନ ଉପଲକ୍ଷେ ରକ୍ଷାବନ୍ଧନ ପାଇଁ ରାକ୍ଷୀ ବନ୍ଧନ କରିଥିଲେ ଏବଂ ଆଜି ନିଷ୍ପତ୍ତି ନେଲି ସେ ମୋର ଭଉଣୀ ହିସାବରେ ତାଙ୍କୁ ମୁଁ ଗ୍ରହଣ କରି ତାଙ୍କର ଯାହା ଅସୁବିଧା ଅଛି ମୁଁ ଦେଖିବାକୁ ପାଇଲି ସେ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବହୁତ ଅସୁବିଧା ହେଉଛି ଯେହେତୁ ତାଙ୍କର ରକ୍ତ ଇନଫେକ୍ସନ୍ ହୋଇକରି ବଡି ଖରାପ ହୋଇଯାଇଛି ଏବଂ ତାଙ୍କର ସ୍ୱାମୀ ନାହାନ୍ତି ତାଙ୍କର ଝିଅ ଯେଉଁ ଗୋଟେ ଅଛନ୍ତି ଏବଂ ଘର ମଧ୍ୟ ଭଲ ନାହିଁ ତେଣୁ ନିଷ୍ପତ୍ତି ନେଲୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଜି ରକ୍ଷାବନ୍ଧନ ଉପଲକ୍ଷେ ଆମେ ଯେଉଁ ବନ୍ଧନରେ ବାନ୍ଧି ହେଲୁ ଭାଇ ଓ ଭଉଣୀ ମୁଁ ନିଶ୍ଚିତ ଭାବରେ ମୋ ଭଉଣୀର ତାକୁ କେୟାର ନେବା ସାଙ୍ଗେ ସାଙ୍ଗେ ତାର ଯେତେ ସବୁ ଅବ୍ୟବସ୍ଥା ଅଛି ତାକୁ ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ଭଉଣୀର ଦୁଃଖ ବୁଝିବା ସହ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ତେଣୁ ତାଙ୍କୁ ଭାଇ ରୂପରେ ପାଇ ବହୁତ ଖୁସି ଥିବା କହିଛନ୍ତି ମଧୁସ୍ମିତା ଆଜି ମୁଁ ବେଶୀ ଖୁସି ଅଛି କାହିଁକି ମାନେ ମୋତେ କିଏ ନାହିଁ ଏଥିଲାଗି ମୋ ଭାଇ ମୋ ଆସିଲେ ମୁଁ ବେଶୀ ଖୁସିରେ ଅଛି ଆଜି ଚିକିତ୍ସା ପାଇଁ ବୋଲିକି ନେଇକି ମୁଁ ସବୁ ପଇସା ପତ୍ର ଦେବି ବୋଲିକି ମୋ ଭାଇ ଆଜି କହିଲା ଆଉ ତାପରେ ଯାଏ ମୋ ଘରଦ୍ୱାର କାମ ମଧ୍ୟ ନେଇକି ଅଧା ରହିଯାଇଛି ପାଇଁ ବୋଲିକି ମୁଁ ନେଇକି ସାହାଯ୍ୟ କରିଦେବି ରନ୍ଧାର ଆଜ୍ଞାକୁ ଧନ୍ୟବାଦ ଦେଉଛି ଆମର ପଡ଼ିଶାର ଆମର ଭଉଣୀ ଘର ଆଜି ଆସିଥିଲେ ତାଙ୍କର ଅସୁବିଧା ବୁଝିଲେ ଆସିବା ସମୟରେ ଆଜି ରଖେ ପୂର୍ଣ୍ଣିମା ସେ ସମୟରେ ଆମର ସେ ଭଉଣୀଟା ରନ୍ଧାର ଆଜ୍ଞାକୁ ରାକ୍ଷୀ ବାନ୍ଧିଲା ଆଉ ତାପରେ ତାଙ୍କର ଦେହ ଅସୁସ୍ଥ ଅଛି ସେ ଅସୁସ୍ଥ ଦେଖି ତାଙ୍କେ ଯାହା ପ୍ରତିଶ୍ରୁତି ନେଉଛନ୍ତି କ'ଣ ତାଙ୍କର ଟ୍ରିଟମେଣ୍ଟ କରିବାର ଅଛି ତାଙ୍କର ଦେହ କ'ଣ ଖରାପ ଅଛି ସେସବୁ ବୁଝିକିନା ତାଙ୍କେ କୋରାପୁଟ ଯିବା ପାଇଁ ସେମାନଙ୍କୁ ଅନୁମତି ଦେଲେ କେତେବେଳେ ପିଲାଙ୍କୁ ବହି ଖାତା ତ କେତେବେଳେ ବିଲରେ କାମ କରୁଥିବା ମହିଳାଙ୍କୁ ରାସନ କାର୍ଡ ବାଣ୍ଟି ସମସ୍ତଙ୍କ ପ୍ରିୟପାତ୍ର ସାଜିଥିବା ବିଧାୟକ ଆଜି ଆଉ ଜଣେ ଅସହାୟଙ୍କ ଭାଇ ସାଜି ସମସ୍ତଙ୍କ ମନ ଜିଣିଛନ୍ତି ନବରଙ୍ଗପୁରରୁ କ୍ୟାମେରା ପର୍ସନ୍ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟ ଅର୍ଗସ୍ ନ୍ୟୁଜ୍